ଲୋକେ ହେଉଥିଲେ ତାଜୁବ ଏବେ ଥିଲା ପୁଣି ନାହିଁ କିଏ ନେଲା ଅଣ୍ଡା ଖାଇଲା କୁକୁଡ଼ା ଯାହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦୀୟ ପରିସ୍ଥିତି ତେବେ ସବୁ ବିବାଦର ଅନ୍ତ ଘଟିଛି ଧରାପଡ଼ିଛି ଅଣ୍ଡା ଚର ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଜାତୀୟ ଅଭୟାରଣ୍ୟ ଶିମିଳିପାଳ ପାଦ ଦେଶରେ ଥିବା ଖୁଣ୍ଟା ରେଞ୍ଜ ଅଧୀନ କନାଇବନ୍ଧ ଗ୍ରାମରେ ପ୍ରାୟ ସାତ ଫୁଟରୁ ଉର୍ଦ୍ଧ୍ୱ ଲମ୍ବର ଏକ ବିରାଟ ବିରଳ ଚମ୍ପାନାଗ ସାପ ଉଦ୍ଧାର ହୋଇଛି ସୂଚନାଯୋଗ୍ୟ ମନୋରଞ୍ଜନ ସାହୁଙ୍କ ଘରେ ଥିବା କୁକୁଡ଼ା ଭାଡ଼ି ଭିତରେ ଲୁଚି ରହିଥିଲା ସ୍ଥାନୀୟ ଲୋକେ ସାପଟିକୁ ଠାବ କରିବା ସହ ବନ ବିଭାଗକୁ ଫୋନ୍ ମଧ୍ୟ କରିଥିଲେ ଖୁଣ୍ଟା ରେଞ୍ଜରୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କୃଷ୍ଣଚନ୍ଦ୍ର ଗଛାୟତକୁ ଡକାଯାଇଥିଲା କୃଷ୍ଣଚନ୍ଦ୍ରଙ୍କ ସ୍ତ୍ରୀ ସସ୍ମିତା ଗଛାୟତ ଘଟଣାସ୍ଥଳରେ ପହଞ୍ଚି ବିରଳ ସାପଟିକୁ କୁକୁଡ଼ା ଭାଡ଼ିରୁ ଅତି ସାହସିକତାର ସହ ଉଦ୍ଧାର କରିଥିଲେ ମାତ୍ର ଚତୁର ନାଗ ସାପଟି ଖସିଯିବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନି ପରି ଧରାପଡ଼ିଯାଇଥିଲା ସାପଟିର ବୟସ ପ୍ରାୟ ସାତ ବର୍ଷ ହେବ ବୋଲି ଅନୁମାନ କରାଯାଉଛି ତେବେ ଗ୍ରାମରେ ବହୁ ଲୋକଙ୍କ ଘରୁ ଅଣ୍ଡା ଚୋରି କରିଥିବାର ପ୍ରକାଶ କରିଥିଲେ ଗ୍ରାମବାସୀ ସାପଟି ଉଦ୍ଧାର ପରେ ଚୋରି କରି ଖାଇଥିବା ଗୋଟି ଗୋଟି କରି ଆଠଟି ଅଣ୍ଡା ଓଗାଳି ଦେଇଥିଲା ପରେ ଉଦ୍ଧାର ବିରଳ ଚମ୍ପାନାଗଟିକୁ ସୁରକ୍ଷିତ ଭାବେ ଶିମିଳିପାଳ ଘଞ୍ଚ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ପ୍ରକାଶ କରିଛନ୍ତି ସସ୍ମିତା ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ ଉତ୍କଳ ଖବର